ବ୍ଲକଗ୍ରାଣ୍ଡ ମାଧ୍ୟମିକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଡ ମାଧ୍ୟମିକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ମହାସଂଘ ଆହ୍ୱାନରେ 5000ରୁ ଉର୍ଦ୍ଧ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ ରେଲୱେ ଷ୍ଟେସନ ବାହାରି ଲୋୟର ପିଞ୍ଜିରେ ପହଞ୍ଚିଥିଲେ। ପରେ ସେଠାରେ ଆମରଣ ଅନଶନରେ ବସିଲେ। ତେବେ ସେମାନଙ୍କ ଦାବି ଅନୁସାରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ପେନ୍ସନ ପ୍ରଦାନ ଓ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସହିତ ସରକାରୀ ସୁବିଧା ପ୍ରଦାନ କରାଯାଉ। ଉକ୍ତ ଦାବିଗୁଡ଼ିକୁ ନେଇ ଅବସର ନେଇଥିବା ଓ ଅବସର ନେବାକୁ ଯାଉଥିବା ଶିକ୍ଷକମାନେ ବିଧାନସଭା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସାର୍ ମାନେ ସବୁ କହୁଛନ୍ତି ଅବସର ନେଇକି ରିଟାୟାରମେଣ୍ଟ ନୁହେଁ, ଓନ୍ଲି ନୋ ପେନ୍ସନ୍ ଓନ୍ଲି ଟେନ୍ସନ୍ ଆମେ ବଞ୍ଚିଛୁ। ଆମର ଡିମାଣ୍ଡ ହେଉଛି ବ୍ଲକଗ୍ରାଣ୍ଡ ମାଧ୍ୟମିକ ସ୍କୁଲ କର୍ମଚାରୀ ଶିକ୍ଷକ ସଂଘ ଗୋଟିଏ ଦାବି ରଖିଛି, କେବଳ ଯେ ଆମକୁ ପେନ୍ସନ୍ ଦେଇଦେଉ ଏବଂ ଯିଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଆଉ 2-3 ବର୍ଷ ପରେ ବ୍ଲକଗ୍ରାଣ୍ଡ ସ୍କୁଲ ଯେଉଁ 2608 ସ୍କୁଲ ଅଛି ସେ ଆଜ୍ଞା ସମ୍ପୂର୍ଣ୍ଣ ଇଏ ଧୂଳିସାତ ହେଇଯିବ, ଆଉ କେହି ନଥିବେ। ଆଉ ଆପଣଙ୍କର 28 ବେଳକୁ କେହି ନଥିବେ ବ୍ଲକଗ୍ରାଣ୍ଡ ସ୍କୁଲରେ ଟିଚରମାନେ। ଆମେ 3500 ଚାକିରି କଲା ପରେ ଆମକୁ 1579 ଟଙ୍କା ଦେଇ ଏବେ ଆମେ ଯେତିକି ପାଉଛୁ ଆମର ପେନ୍ସନ୍ ନାହିଁ, ଆମେ କେବଳ ଟେନ୍ସନ୍ ପାଉଛୁ। ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଶିକ୍ଷକ ଆଉ କର୍ମଚାରୀମାନଙ୍କୁ ବିଦ୍ୟାଳୟରେ ଦୀର୍ଘଦିନ ଧରି ଅବୈତନିକ ଖଟେଇଲା ପରେ 2018 ସେମାନଙ୍କୁ ଦରମା ଏବଂ ଦରମା ପ୍ରଦାନ କଲେ। ତାର ପରେ ଶିକ୍ଷକମାନେ ରିଟାୟାରମେଣ୍ଟ କଲାପରେ ତାଙ୍କୁ ପେନ୍ସନ୍ ଦିଆଯାଉନାହିଁ, କୌଣସି ଚାକିରି ସର୍ତ୍ତାବଳୀ ନାହିଁ, ଯାହାଫଳରେ କି 60 ବର୍ଷ ପରେ ଶିକ୍ଷକଟି ରାଜରାସ୍ତାରେ ମଜୁରୀ ଲାଗୁଛି, ନାନା ପ୍ରକାର ନିଚ ଧରଣର କାର୍ଯ୍ୟ କରୁଛି ଏବଂ ମେଡ଼ିସିନ୍ ଖାଇବା ପାଇଁ ତା ପାଖରେ ପଇସା ନାହିଁ, ତା ପରିବାର ଚଳାଇବା ପାଇଁ ସେ ହା ହୁତାଶମୟ ଅବସ୍ଥାରେ ଅଛି। ତେବେ ସଂଘର ସଭାପତି ଗଙ୍ଗା ନାରାୟଣ ଦାସ ଓ ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ।